नमस्कार मु बलिया मु न्यूज ओडिया आज पॉडकास्ट रे आमे जाको इनवाइट करछु सी जने सुनामधन्य गायक सी तांकर चारिआडे पूरा ना पूरा ख्याति विख्याति पूरा चले दिसन सबले ना ताको आमे आम स्टूडियो को आमे निमंत्रण करिबु वर्तमान सी आसीबे आम गहन रे बसिबे किछि कथा हबु तांग सहित तांको लाइफ स्टोरी विषय रे ताको विषय रे किछि कथा हबु आ से वर्तमान आसी गले आमे तो इनवाइट करिया ताको किछि प्रश्न पचारिया ताको फैमिली ताको विषय रे सब किछि जानिबे तेबे चलन ताको आमे डकेबे পারো পারো পেটে হাগি দিলে মরিয়ারে মোনা পারো চিকাই রাস্তা করে গিয়ে হাগি মোহি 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 बस राम गहन आसी उपस्थित थे क्या था खबर है नमस्कार पचारନ୍ତୁ କଣ ପଚାରିବେ पचारे तो बहुत किछि अनेक कथा अछि पचारे अच्छा आपन ना फास्ट को दस ମୋ ନାଁ ହଉଛି ସାଗର ମୁଣ୍ଡା ସାଗର ମୁଣ୍ଡା ସାଗର ମୁଣ୍ଡା सागर मुंडा घर ଘର ଡୁବୁରି ମୁଣ୍ଡା घर डुबुरी ଡୁବୁରି अच्छा ଆପଣ ଏଇ ଯୋଉ ଗୀତ ଲାଇନ ରେ ମାନେ କେତେ ବର୍ଷ ହେଲା ରହିଲେଣି ପ୍ରଥମ ଗୀତ ମୁଁ ଷ୍ଟେସନରୁ ଆରମ୍ଭ କରିଥିଲି ରେସନ ରେ ଗୀତ ଲାଗୁଥିଲା ନା ଏକ ମାଗିନି ଯେହେତୁ ମାଗିଲା ଭଳିଆ ପରିସ୍ଥିତି ମୋର ଆସି ଯାଇଥିଲା କଳାକାର ଲୋକ କଳାକୁ ଛାଡି ପାରିଲେନି ସେଥିପାଇଁ ସେଇ ଭଳିଆ ଆବଶ୍ୟକତା ସବୁ ଖୋଲିକିନା କହିବା କଥା ନୁହେଁ ତଥାପି ମୁଁ ଆଜି ଯୋଉ ଲେବୁଲରେ ମୁଁ ପହଞ୍ଚିଛି ଟିଭିରେ ହଉ କି ଦାସକାଠିଆ ହଉ କି ପାଲା ହଉ କି ଏକୋଇଶିଆ ପୂଜା ହଉ କି ମରିଗଲେ କି ବ୍ରତ ଘରେ ମତେ ଡାକନ୍ତି ସାଗର ମୁଣ୍ଡା ମାନେ ଗୀତକୁ ଯାଏ ଗୀତ ମାନେ ସାଗର ମୁଣ୍ଡାକୁ अच्छा मते कोन आपन जर्नी टा कोन स्टार्ट है ଜନ୍ମି ପ୍ରଥମ ମୁଁ ଷ୍ଟେସନରେ ଯାଇଥିଲି କଲିକତା କାମ କରିବାକୁ ମୋର ପକେଟ ମାର ହେଇଗଲା ପକେଟ ମାର ଯେତେବେଳେ ହେଇଗଲା କଲିକତା ବଜାର ସେଠି ଷ୍ଟେସନ ଦିଏରେ ମୁଁ ଘରକୁ କେମିତି ଆସିବି ପକେଟ ମାର୍କ ଯେହେତୁ ହେଇଗଲା ପକେଟ ମାର୍କ ମୁଁ ଘରକୁ କେମିତି ଆସିବି ସେଠି ମୁଁ ଦି ତିନିଟା ଦେଖିଲି ଗାୟକ କଳାକାର ଲୋକ ସିଏ କହିଲେ ଯେ ବାବା ତୋର ତ ବଡି ଭଲ ଅଛି ଇଏ ଅଛି ତୁ ଭିକ ଫିକ ମାଗିଲେ ଚଳିବନି ତୁ ଏଇ ଗାୟକଟାକୁ ନେଇକି ମୁଁ ଗାଉ ଗାଉ ମତେ ଗୋଟେ ପ୍ରଡ୍ୟୁସର ଦେଖିଲେ ଯେ ତୁକାର ଅଛି କଳା को गीतटा गाउଥିଲେ এটা আমি 10 মিনিট শুনে ফার্স্ট গীতটা আপন কোন 10 মিনিট শুনিও চাहू ନାଇଁ ସେଟା ମୁଁ ଗୀତଟା ଭଲ ହେଇଥିଲା ଟିଭିରେ ତାକୁ ବି କପି କରିଛନ୍ତି ମୋ ଗୀତଟାକୁ ମୁଁ ବି ନିଜେ अच्छा चश्मा टा का बांगो उलोतन ना उलो ଇଏ ମୋର ଷ୍ଟାଇଲ ଯେମିତି ଇଏ ନେଇ ତ ମୋର ସେମିତି ଇଏ ବେଙ୍ଗୁଲି ବୁଝିଲେ କି ତ ମୁଁ ଗୀତଟା ଆରମ୍ଭ କରିଦଉଛି ଶୁଣନ୍ତୁ ଏଇ ଗୀତଟା ଦୁଇଟା କୁକୁର ବି ଆସୁଛନ୍ତି ନା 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 ସ୍ୱରଟା ମୁଁ ଆଣୁଛି A+B ର ମାଇନସ ସ୍କେଲ ଟିକେ ଦେବ ଏଠି ତ କୋଉ ଏମିତି ସ୍ୱର ଫର କୋଉଠି ନଥାଏ ମ୍ୟୁଜିକ ଇଣ୍ଡଷ୍ଟ୍ରି ତମେ ଜାଣିନା ତମେ ଜାଣିନା ଆମେ ଗୀତିକାର ଲୋକ A+B ର ମାଇନସ ସ୍କେଲ ସେଟା ସେ ଜାଣିଛନ୍ତି ସିଏ କରିଦେବେ ଆଚ୍ଛା ଠିକ ଅଛି ହଉ ତମା ଯିବା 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 ଗାନ ଭଲ ଗୀତ ଆରେ ଖଇନି ଦଳିକି ଖା ସପଲ ଚିରିକି ଖା ମିନାକେ କାମୁଡି ଖା ଆରେ ଖାଇଯା ଆରେ ଖାଇବା ପୁଅ ହୋଇଛି ଯଦି ଯା ତୁ ଖାଇଯା ରେ ନହେଲେ ଗୁଣ୍ଡି କାଜି ପଟ ଖାଉଥା ରେ ଗୁଣ୍ଡି କାଜି ପଟ ଖାଉଥା ଇଏ କି ଗୀତ ଭଲ ୟୁନିକ ଗୀତ ଗାନ ୟୁନିକ ଏଇ ବା ୟୁନିକ ଏଇ ହଉଛି ୟୁନିକ ନୂଆ ଷ୍ଟାଇଲ ଯେତେ ନୂଆ ମାନେ ମୋର ମତେ ନେଇକିନା ସବୁ ସେମାନେ କପି କରୁଛନ୍ତି ବେଙ୍ଗୁଲି ଠିକ ଅଛି ଆପଣ ଶୁଣିଲେ ତାଙ୍କ ଗୀତ କେମିତି କଣ ଆପଣ ମାନଙ୍କୁ ଭଲ ଲାଗିଥିବ ମୁଁ ଭାବୁଛି କିନ୍ତୁ ତାଙ୍କ ବିଷୟରେ ଆଉ କିଛି ବୁଝି ପଚାରିବା ଆଚ୍ଛା ଆପଣ କେତେ ଭଳିଆ ଷ୍ଟେଜ ପ୍ରୋଗ୍ରାମ କଲେଣି ଆମ ଓଡିଶା ଭିତରେ ଆକ୍ଚୁଆଲି ଷ୍ଟେଜ ପ୍ରୋଗ୍ରାମ କଥା କହିବି କଣ ଷ୍ଟେଜ ପ୍ରୋଗ୍ରାମ ଥରେ କରିଥିଲି ମୁଁ ଅନୁଗୁଳରେ ମୋର ପ୍ରଥମ ଷ୍ଟେଜ ପ୍ରୋଗ୍ରାମ ମୋର ଆମର ବ୍ରାସ ପାର୍ଟି ଅଛି ମା କାନକାଟି ବ୍ରାସ ରେ କଥା କଣ ହେଇଛି ସେଦିନର କଥା ଆଜି ବି ମୋର ମନେ ପଡି ଯାଉଛି ସେଦିନ ରାତି କଥା ମରି ଯାଇଥାଏ on stage ମୁଁ ମରି ଯାଇଥାଏ ସେଦିନ କଥା କହିବି କଣ ଦୀର୍ଘ 2 ଦିନର କଥା
ମୁଁ ଗୀତ ଚାଲିଥାଏ ଯୋଉ ଗୀତଟା ଏବେ ସମିତିଙ୍କ ମୋବାଇଲରେ ବାଜୁଛି ଗୀତଟି ହଉଛି ମୁଁ ସୁନ୍ଦରୀ ଜସ୍ମିନ ତେଲ ମତେ ରତନା ମାଗୁଛି ଗେଲ ଆରେ ଯିଏ ମତେ ବୁଲେଇ ନବ ଚଣ୍ଡି ଖୋଲ ଫଟଫଟି ଆମ ରେଡି କରିଲ ପକେଇ ତେଲ ହାଇଲୋ ମୋର ପାଚିଲା ବେଲ ଏତିକି କହିଛି ମୋ ଗୋଡ ଉଠିଗଲା କାରଣ ଭାଇରାଲ ଗୀତଟା ନା ଗୋଡ ଉଠିଗଲା ଯେମିତି ମୋ ପଛରେ କୋଉ ଡ୍ୟାନ୍ସର ଟା ନାଚୁଥିଲା ମୁଁ ଖାଲି ଏମିତି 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 ଦୋଳଟି ଖାଲି ଏମିତି କରିକି ନା ଖାଲି ଏମିତି କରି ଭୋଜପୁରୀ ଦିଟା ଭୋଜପୁରୀ ଡ୍ୟାନ୍ସ ଦେଇଛି ଅଣ୍ଟାରେ ବିଶ୍ୱାସ କରିବନି ମତେ ବାତ ତା ଭିତରେ କେତେବେଳେ ମାରି ଦେଇଛି ଆଉ ମତେ ବାତ ଅନ୍ ଷ୍ଟେଜ ମାରି ଦେଇଛି ମୁଁ ମାନେ ବିଶ୍ୱାସ କରିବନି ମାନେ ଏମିତି ହେଇଥିଲା ମୁଁ ପଢିଗଲି ତାଙ୍କ ମନରେ କଣ ନା ଇଏ ଗୋଟେ ନୂଆ ଷ୍ଟେଜ କଣ କରୁଛି ଆଉ ଗୀତ ସାଙ୍ଗରେ ଗୋଟେ ଗୀତ step ଚଲେଇଛି ନୂଆ ଆଉ। ଷ୍ଟେପ ଗୋଟେ କଣ କରୁଛି ବୋଧେ ଆଉ ସିଏ ଲୋକ ପୁରା ପୁରା ବାଡିଆ ଛାଟିଆ କଣ ନାଚୁଛି ମୁଁ ତା ଭିତରେ ମାନେ ନାଳ ଛାପ ଝାଡା ପରିସ୍ରା କରିସାରିଣି ମତେ ବାଟ ମାରି ମୋ କୋଉ ଡ୍ୟାନ୍ସର ଟା କେମିତି କଣ ଜାଣିପାରିଲା ସେଟା ଗନ୍ଧଉଛି କଣ ମାନେ ବିଶ୍ୱାସ କରିବନି ମତେ ବାଟ ମାରିଛି କିଏ ଚପଲ କିଏ ସକ୍ସ ତା ଭିତରେ ଗୋଟେ ମଉସା ଥିଲା ମାନେ ଧତରା ମଉସା ଚଢି ନିହାତି 200ଟା ଖଣ୍ଡେ ତା ଭିତରେ ପଣା ଶଳା 15 ଦିନ କି 30 ଦିନ ଖଣ୍ଡେ ସେ ଚଢି ଧଉନି ଶଳା ଏତେ ଆଇଁଷା ଫୁରଫୁଟିଆ ଗନ୍ଧଉଛି ଶଳା କେମିତି ଶଳା ଜାଦୁ କାଚୁ ହେଇଯାଇଥିଲା ନା କଣ ତା ଦିଏ ସେ ଯେତେବେଳେ ଆଣି ମୋ ନାକ ଦିହରେ ଶୁକେଇ ଦେଇଛି ଓ ତମେ ବିଶ୍ୱାସ କରିବନି ମୋ ହୃଦୟ କାନ୍ଦୁଛି ଏକାଥରେ ମୋ ହୋସ ଆସିଲା ମୁଁ ବଞ୍ଚିଗଲି ନହେଲେ ସେଇ ଅନ୍ ଷ୍ଟେଜରେ ମୋ ଜୀବନଟା ଯାଇଥିଲା ଆଉ ଗୀତ କଥା କହୁଛ ଗୀତ ମୋ ଧିଏର ଅଙ୍ଗ ପଶିଲାରେ ବୁଲୁଛି ଗୀତ ଆଚ୍ଛା ମତେ ଗୋଟେ କଥା କୁହନ୍ତୁ ଜୀବନ ମୁଣ୍ଡା କହିଲେ ସମିତିକି ବୁଝାଏ ଆପଣ ତ ସଙ୍ଗୀତ ଜଗତର ପ୍ରଥମ ଆଗ ଧାରା ଅଛି ଆପଣଙ୍କ ନାଁ ଆଜ୍ଞା ମାନେ ସବୁ ଲୋକଙ୍କୁ ମାନେ ଯେତିକ ସିଙ୍ଗର ଅଛନ୍ତି ଓଡିଆର ସେରା ଗୀତ ଗାଇ ଯାଉଛନ୍ତି ସେରା ଆସେ ଗୋଟେ ଭଜନ କହିଲେ ଗୀତ ବୋଲି ପାରିବିନି ଆଚ୍ଛା ଆଚ୍ଛା ସାଗର ବାବୁ ଆଜ୍ଞା ଆପଣ ଏବେ ଯୋଉ ଚାଲିଛି ଆମର କଣ ରକ୍ ନା କଣ ସେ ହିପ ହପ୍ ହିପ ନା କଣ ସେ ଗୀତ ଯୋଉ କହନ୍ତି ଆମର ସେଥିରେ କିଛି ନାହିଁ ମୁଁ ସେଟା କହିବାକୁ ଇଚ୍ଛା ହଉଛି କଣ ସେଥିରେ ଅଛି ଆପଣ ସେ ଗୀତ ଗାଇଛନ୍ତି ଗାଇଲି କଣ ହଇଟା ଏଇଠି ଦଳିଲି ଏମିତି ଦି ଚାପୁଟା ପକେଇଲି ଏଇଠି କିনে ଥୋଇଲି ଥୋଇଟାକୁ ଏମିତି କରିଦବ ଏମିତି କରି ସେଠୁ ଷ୍ଟାର୍ଟ କରିବ ଯେମିତି ଗୋଟେ ରାସ୍ତାରେ ତମେ ଯାଉଛ ଧର ରାସ୍ତାରେ ଯାଉଛ ତମେ ଦେଖିଲ ଗୋବର ରାସ୍ତାରେ ଯାଉଛି ମୁଁ ଆଉ ଗୋବର ମାରିଦେଲି ମୁଁ ମୋ ଗୀତ ଶୁଣୁଛି ଯିଏ ତା ଗାଣ୍ଡି ସେଇଭଳିଆ ଆଉ କଣ ଅଶୀଳ ଲୋକ ଦଉଛନ୍ତି ଗୀତ ସେଇ ଟାଇପର ଆଉ ହିପ ଆଉ ସେଇ ଟାଇପର ଆଉ ନହେଲେ କିଛି ନୁହଁ ଥାଉ ଥାଉ ଆମେ ଜାଣିଗଲୁ ଆପଣ ବହୁତ ବଡ ସିଙ୍ଗର ଆମେ ଜାଣିସାରିଲୁ ଆଉ ଖାଲି ଶୁଣନ୍ତୁ ଆଚ୍ଛା ଆପଣ ସାଥୀ ସୁଧା ଅଛନ୍ତି ନା ବାହାଘର ହେଇଛି ଆପଣଙ୍କର ମୁଁ ବାହାଘର ନୁହେଁ ଆକ୍ଚୁଆଲି କଥା କଣ କି ମୁଁ ଡେଟିଂ ରେ ଯାଉଛି ସେଟା କଣ ସେଟା ମୁଁ ଜାଣିନି ହଉ ଆଚ୍ଛା ଆପଣଙ୍କର ଏବେ କୋଉଠି ଦଶହରା ଫସରା ମାନେ ମାର୍କେଟରେ ଗଲା ବୁଝିଲ ଆଜ୍ଞା ଆପଣଙ୍କର ବର୍ତ୍ତମାନ ଦଶହରା ପଳେଇଲା ଆଜ୍ଞା କେତେଟା ଜାଗାରେ ପ୍ରୋଗ୍ରାମ ଆପଣ କରିକି ଯାଇଛନ୍ତି ତଥାପି ମୁଁ ଗଣି ପାରୁନି ଏତେ ପ୍ରୋଗ୍ରାମ ମାନେ ତଥାପି ଗୋଟା ବୋଲି ପ୍ରୋଗ୍ରାମ କରିନି ଆପଣ ତ ପାଲା ନାୟକରୁ ଜାଣିଛନ୍ତି ମୁଁ ଜାଣିଛି ଆପଣ ପାଲା ଫାଲା ନାଉଛନ୍ତି এটা ଟିକେ ରଖିଦିଅନ୍ତୁ ବର୍ତ୍ତମାନ ଆମ ଦର୍ଶକ ଶୁଣିବେ ଏଇଟା ତ ଆପଣଙ୍କ ମାନେ ଆମେ କଳାକାର ଲୋକ ତ ଅଭ୍ୟାସଟା ଶୋଇଲା ବେଳେ ବି ମାଇକ୍ ଫୋନ କରି ଶୁଣନ୍ତି ବେଙ୍ଗୁଲି ଆଚ୍ଛା ଆପଣ କୁଆଡେ ମୁଁ ଶୁଣିଛି ଆପଣ କୋଉଠି ମାନେ ଚାନ୍ସ ମିଳିନି କୁଆଡେ ଏ ବର୍ଷ ଡାକି ନାହାନ୍ତି କୋଉଠି ଦଶହରା ହଉ ଗଲା ଲକ୍ଷ୍ମୀ ପୂଜା ଗଲା ସେ ଚାନ୍ସ ମିଳିନି ମୁଁ ଚାନ୍ସ ଦେଲିନି ମୋ ଭଳିଆ କଳାକାର ତମେ ଛୋଟ ମୋଟ କଳାକାରଙ୍କୁ ଆଣିକି ମୋ ସାମ୍ନାରେ ନଚେଇବ ମାନେ ମୋ କ୍ରେଡିଟ ଟା କଣ ହବ ତଳୁ କିଛି ବଜାଏ ଗୋଟେ ଗୀତ ଗାଇଥିଲି ତଥାପି 99 ଭିତରେ ଯୋଉ ଗୀତ ଭଜନଟା ଆସିଥିଲା ମୋର ଗୀତଟି ହଉଛି ଟିକେ ମ୍ୟୁଜିକ ଦବ A+B ର DS2 କଲ ଏଇଟା ଟିକେ ଦିଅନ୍ତୁ ଗୀତଟା ହଉଛି ଆଲୋ ହଟି ଯା ଲୋ ଟୋକି ପଛକୁ
ଟେକିଲେ ଯିବି ବାରି ପଛକୁ। ଗୀତଟା ସେଇଭଳିଆ ଇଣ୍ଟରେଷ୍ଟ ରହୁଛି ନା, ଗୀତଟା ସେଇଭଳିଆ ଆସୁଛି ମାନେ ମତେ ଟିକେ ମାନେ ଫିଲିଙ୍ଗ ଉପରେ ରହିଗଲେ ବଡି ଭଲ ହେଇନି ନା କଣ? ଇଏ ମାନେ ମତେ ମାନେ ଜାଣିଥିବ ମୁଁ ପୁରା ଆଉ ଗୀତ ଉପରେ ମତେ ସେଗୁଡା ସବୁ କୁହନା। ଯୋଉ ଆଚ୍ଛା ଆପଣଙ୍କୁ ତାମାନେ ଏ ବର୍ଷ ଚାନ୍ସ ମିଳିଲାନି କୋଉଠି ନା ମିଳିଲାନି ମତେ କେହି ଦେଲେ। ଏମିତି ଗୀତିକାର ଯେ ତାକୁ ଚାନ୍ସ ଆଉ ମିଳିଲାନି total। ମୁଁ ହିନ୍ଦୀ ଗାଏ, ହିନ୍ଦୀ ଗୀତ ଗାଏ ମୁଁ। ହିନ୍ଦୀ ଗୀତ ବି ଜାଣିଛନ୍ତି? ହଁ ହିନ୍ଦୀ ଗୀତ ଜାଣିଛନ୍ତି ମାନେ ଷ୍ଟୁଡିଓ ଫୁଡିଓ ଗାଇଛନ୍ତି ନା ଖାଲି ଜାଣିଛନ୍ତି? ନା ଜାଣିଛି ହିନ୍ଦୀ ଗୀତ ଜାଣିଛି, ଷ୍ଟୁଡିଓରେ ମତେ ଚାନ୍ସ ଦେଇନାହାନ୍ତି ଆଉ। ଦେଇନା ଏଇ ଅଭ୍ୟାସ ଆପଣଙ୍କର ରହିଯାଇଛି ନାଇଁ? ହଁ ଏଇଟା ମୋର ରହୁଛି ଆଉ। ଆଚ୍ଛା ବର୍ତ୍ତମାନ ଆପଣ ତ କଥା ଦେଖିଲେ ସିଙ୍ଗର ସାଗରକୁ ସାଗର ମୁଣ୍ଡା ମୁଁ ବୁଝିଲି ଆପଣ ଏମିତି ହାତ ଫାତ ଛାଡୁଛନ୍ତି ମୁଁ ମାନେ ଭାବୁଛି ବେଙ୍ଗୁଲି ତମେ ପଚାର ବେଙ୍ଗୁଲି କିଏ? ବେଙ୍ଗୁଲି କିଏ? ବେଙ୍ଗୁଲି ମୋ ଗର୍ଲଫ୍ରେଣ୍ଡ। ସେ ମାନେ ସବୁବେଳେ ତ ଗୀତ ଗାଉଛ ଇଏ କରୁଛ ସେ କରୁଛ, ମୋର ଟିଭିରେ କେବେ ଆସୁନି ନା। ତା ମୁହଁ ଟିକେ ମୋ ମୁହଁ ସହିତ ଟିକେ ମ୍ୟାଚ୍ କରୁନି, କାରଣ ସେ ଟିକେ ହାଇ କ୍ୱାଲିଟି ଆମର ଯେହେତୁ ଆମେ ସେ ନାଇଁ ସେ କହିଲା ଯେ ମୋର ଆଣ ମୋର ନାଁ ଟିକେ ନବ, ସିନା ଅଭ୍ୟାସ ହେଇଯାଇଛି। ହଁ ବୁଝିଲି। ଆଚ୍ଛା ଆପଣ ପାଠ ସାଠ ପଢିଛନ୍ତି ନା ତମା ପାଠ ମାନେ କ୍ୱାଲିଫିକେସନ କଣ ଆପଣଙ୍କର? ପାଠ ହଉଛି ପାଖ, ଛଅରେ ହଉଛି ଠକ। ମୁଁ ସେଇନାକେ ପାଠ ପଢିନି। ଏତେ ବିଦ୍ୟା ଆପଣଙ୍କୁ ମାରୁ ଶିବ ମତେ ସେଇଟା ମତେ କୁହ ନା, ମତେ ଖାଲି ଗୀତ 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 ଗୀତ। ଗୀତ ବିନା ଆପଣ ପୁରା ପାଗଳ ହେଇଯାନ୍ତି ନା? ମାନେ ପପୁ ବୋତଲ ଛୁଆ ପପୁ ବୋତଲ ଖାଇବା ଛାଡିଦବ, କିନ୍ତୁ ମୁଁ ଗୀତ ବିନା ନା। ମୁଁ ଗୋଟେ ବାଥରୁମ ସିଙ୍ଗର, ବାଥରୁମ ଭିତରେ ପଶିଲି ମାନେ ମୋର ଗାଇବା ଷ୍ଟାର୍ଟ। ଆମ ଘର କବାଟ ମୁଁ ସବୁ ଭାଙ୍ଗିଦିଏ, ବାଥରୁମରେ କବାଟ ଗୋଟା ହେଇକି ରଖିନି। ଆରେ ତମେ ଯଦି ଝାଡା ବସିବ ଗୀତ ଗାଇବ। ଗୀତ ମାନେ ସଙ୍ଗୀତ ଏମିତି ଗୋଟେ ଜିନିଷ ସବୁଥିରେ ଅଛି, କୋଉଥିରେ ନାହିଁ ବୋଲି କୁହ ନା। ଗୋଟେ ପୁଁ କିଣି କରିଦବ ସେଥିରେ ଗୋଟା ଗୀତ, ପୁଁ କିଣି କରିଦବ ଗୋଟେ ଗଜି ଡାଗରା ପୁଅକୁ ଆଣି ଏମିତି ମାତ୍ର ସିଏ ଗୋଟା ଗୀତ। ଗୀତ ସଙ୍ଗୀତ ଆଇ ଲଭ ସଙ୍ଗୀତ। କିନ୍ତୁ ଆଜି ଆପଣଙ୍କୁ କୋଉଠି ଚାନ୍ସ ମିଳୁନି ଗୀତ ଗାଇବା? ସେଇଟା ତ ମୋର ଗୋଟେ ମାନେ ବହୁତ ବଡ ଆମ ଓଡିଶାରେ ଗୋଟା ମାନେ ମୁଁ କହିବା କଥା ନୁହେଁ, ମାନେ ଭଲ ସିଙ୍ଗର କୁ ନଉନାହାନ୍ତି ଆପଣ ନିଜେ ଭାବୁଛନ୍ତି ନିଜେ ଗୋଟେ ଭଲ ସିଙ୍ଗର ଆଉ। ମାନେ ତାଙ୍କର ଦୁର୍ଭାଗ୍ୟ ଯେ ଏଇ ବଢିଆ ଗୋଟେ ଭଲ ହ୍ୟୁମାନ ମୁଣ୍ଡା ତାକୁ ମାନେ ସେମାନେ ଚାନ୍ସ ଦଉନାହାନ୍ତି। ସେ ଗୋଟେ ଭଲ ଗୋଟେ ଗୀତିକାରକୁ ହରେଇ ଦଉଛନ୍ତି, ସେ ଜାଣିପାରୁନା। ଦେଖିଲେ ଆପଣ ସିଙ୍ଗର ସାଗର ମୁଣ୍ଡାକୁ ସେ ତାଙ୍କର ଷ୍ଟୋରି ବିଷୟରେ କହିଲେ ତାକୁ ଆଜି ପର୍ଯ୍ୟନ୍ତ ବି ଚାନ୍ସ ମିଳୁନି, ଖାଲି ନାଁକୁ ମାତ୍ର ସାଗର ମୁଣ୍ଡା। ଖାଲି ଏମିତି ହେଇ ତାଙ୍କର ଜୀବନ କଟିଗଲା। ଆମେ ଡକେଇଦେଲୁ କଣ ଗାଁ ରାସ୍ତାରେ ବୁଲୁଥିଲା, ଆମର ମିଳୁନଥିଲା ବୋଲି ଆମେ ଗୋଟେ ସିଙ୍ଗରକୁ ନେଇ ଆସିବା ସେ ନେଇ ଡକେଇଦେଲୁ ଆଉ। ତେବେ ଆପଣ ଦେଖେ ଆଜି ପାଇଁ ଏତିକି ରହୁଛି, ପୁଣି ନେକ୍ସଟ ଏପିସୋଡରେ ଦେଖିବା ଆମେ ଆଉ କାହାକୁ ରଖିବା। ୟାଙ୍କ ବାତ ଫାତ ମାଇଲା ଆଜ୍ଞା ମତେ ଲାଗୁଛି ମାରିଥିଲା ନା ମୁଁ କହିଛି ଆପଣଙ୍କୁ କହିଛି ମୁଁ କହିଛି ହଁ କହିଛନ୍ତି ବାତ ମାରିଥିଲା। ତ ଆଜି ରଖୁଛୁ, ତାକୁ ବିଦା ଯାଆନ୍ତୁ ଆପଣ ଯାଆନ୍ତୁ। ବେଙ୍ଗୁଲି ଯଦି ଟିଭି ଦେଖୁଥିବୁ ତାହେଲେ ଶୁଣୁ ଗୁଡାକୁ ଟିକେ ରଖିଥିବୁ, ମୁଁ ଝାଳ ଯିବି। ଭଲ ଆଜ୍ଞା ତମେ ବର୍ବାଦ କରୁଛନ୍ତି।